ଇସ୍ପାତ ନଗରୀ କହିଲେ ଆମେ ରାଉରକେଲାକୁ ବୁଝୁ ଓ ଗର୍ବ କରୁ। ଏହି ରାଉରକେଲା ଏବେ ପାଇବାକୁ ଯାଉଛି ଆଉ ଏକ ପରିଚୟ। ପର୍ଯ୍ୟଟକ ଓ ବହିରାଗତମାନଙ୍କୁ ନିଆରା ଅନୁଭବ ଦେବାକୁ ଅଣ୍ଟା ଭିଡ଼ିଥିବା ଏହି ସ୍ମାର୍ଟ ସିଟି ଏବେ ସଜେଇ ହେବାରେ ଲାଗିଛି। ରିଙ୍ଗ ରୋଡ଼ରେ ଦ୍ରୁତଗତିରେ ଆରମ୍ଭ ହୋଇଯାଇଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସହର ବାସିନ୍ଦା ଓ ଆଗନ୍ତୁକମାନଙ୍କୁ ଉତ୍ତମ ପରିବେଶ ଯୋଗାଇ ଦେବା ପ୍ରତି ଦୃଷ୍ଟି ଦେଇ ଭିତ୍ତିଭୂମି ନିର୍ମାଣକୁ ଦିଆଯାଉଛି ପ୍ରାଥମିକତା। ବାଟୋଇମାନଙ୍କ ପାଦଚଲା ରାସ୍ତାରେ କେଉଁଠି ଟାଇଲ୍ ବିଛାଯାଉଛି ତ କେଉଁଠି ଲଗାଯାଉଛି ଫୁଲଚାରା। ଏଭଳି କାମରେ ନିୟୋଜିତ ଶ୍ରମିକମାନେ ଇସ୍ପାତ ନଗରୀକୁ ନୂଆ ରୂପ ଦେବାରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। କେବଳ ନିର୍ମାଣ କରିଦେଲେ ହେବନି, ବରଂ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଯୋଜନା ଆବଶ୍ୟକ ବୋଲି କହିଛନ୍ତି ସହରର ଜଣେ ବାସିନ୍ଦା ସତ୍ୟାନନ୍ଦ ବେହେରା। ଜଣେ ଛାତ୍ରୀ ତାନ୍ୟା କୁମାରୀ ରାମ କହିଛନ୍ତି ବଦଳୁଥିବା ଏହି ସହର ପ୍ରତ୍ୟେକ ବର୍ଗଙ୍କୁ ଖୁସି ଅନୁଭବ ଦେବାରେ ସକ୍ଷମ ହୋଇପାରିବ। ଏବେ ତ ପ୍ରାରମ୍ଭିକ ପର୍ଯ୍ୟାୟ ଅଛି, ତେଣୁ ଫୁଲ ଗଛ ଲଗାଯାଉଛି, ଭଲ ଲାଗୁଛି। କିନ୍ତୁ ଯଦି ପ୍ରକୃତରେ ରକ୍ଷଣାବେକ୍ଷଣ ହୁଏ ଏବଂ କ୍ରମାଗତ ଧାରାରେ ଏଇଟା କରାଯାଏ ତାହେଲେ ଅତି ସୁନ୍ଦର, ମାନେ ଭଲ ହେବ। ରାଉରକେଲା ସହର ଯେଉଁ ମୁଖଶାଳା ପ୍ରବେଶ ଦ୍ୱାର ଯେଉଁମାନେ ପଶିବେ, ରାଉରକେଲା ସହରକୁ ଯେଉଁ ପର୍ଯ୍ୟଟକମାନେ ଆସିବେ ଏବଂ ଯେଉଁ ବାହାର ଲୋକମାନେ ଆସିବେ, ରାଉରକେଲାକୁ ନେଇକି ଅନ୍ତତଃ ସେମାନେ ସନ୍ତୋଷ ବ୍ୟକ୍ତ କରିବେ ଏବଂ ରାଉରକେଲାବାସୀ ମଧ୍ୟ ଗର୍ବ ଅନୁଭବ କରିବେ। ଫୁଲ ପେଡ଼ ଲଗ ରହା ହେ ସବ ରାସ୍ତା କେ କିନାରେ କିନାରେ ସଜ ରହା ହେ ସବ ବଚ୍ଚେ ଲୋକ କେ ଲିଏ ବି ମତଲବ ବୈଠନେ କେ ଲିଏ ସୁନ୍ଦର ସୁନ୍ଦର ଚିଜ ବନ ରହା ହେ ଅଚ୍ଛା ଲଗତା ହେ ଜେସେ କୋଇ ବି ବୁଢ଼େ ବୁଜୁର୍ଗ ଲୋକ ଯାତେ ଆତେ ଜେ ଥକ ଯାତେ ତ ଆ ବୈଠନେ କେ ବି ସୁବିଧା ଦେ ଦେ ରହେ ତ ବହୁତ ଅଚ୍ଛା ଲଗତା ହେ ଫିଲିଂ ଅଚ୍ଛା ଲଗ ରହା ହେ ଆନେ ଜାନେ ସେ କୋଇ ବି ଟୁରିଷ୍ଟ ଲୋକ ଜେସେ ମନ କା ଚାହା ତ ବୈଠ କେ ଅପନା ନେଚୁରାଲ ଜୋ ଅଭି ୱେ ଅଭି ଚଲ ରହା ହେ ଅଚ୍ଛା ଲଗତା ହେ ବୈଠ କେ ବି ଅପନା ମଜା ଲେ ସକତେ ହେ। ଉଦିତ ନଗର ଠାରୁ ସାତତାଲା ଛକ ଯାଏଁ ରିଙ୍ଗ ରୋଡ଼ର ଉଭୟ ପାର୍ଶ୍ୱ ସୃଷ୍ଟି କରୁଛି ପାର୍କର ଭ୍ରମ। ଫୁଟପାଥ ଉପରେ ବିଛାଯାଇଛି ଟାଇଲ, ବାଟୋଇଙ୍କ ବିଶ୍ରାମ ପାଇଁ ନିର୍ମାଣ କରାଯାଇଛି ଭଳି କି ଭଳି ଡିଜାଇନ୍ର ଚେୟାର, କେଉଁଠି ମୟୂରର ପ୍ରତିକୃତି ତ ଆଉ କେଉଁଠି ପିଲାଙ୍କୁ ଆକର୍ଷିତ କରିବା ପାଇଁ ନିର୍ମିତ ହୋଇଛି ବିଭିନ୍ନ କାର୍ଟୁନ୍ର ଚରିତ୍ର। ପଥପାର୍ଶ୍ୱରେ ଲାଗିଛି ନାନା ରକମର ଫୁଲ ସମେତ ଔଷଧୀୟ ବୃକ୍ଷଲତା। ଆଇ ଲଭ୍ ରାଉରକେଲା ଲେଖାଥିବା ଫଳକ ସାଙ୍ଗକୁ ତିଆରି ହୋଇଛି ଆକର୍ଷଣୀୟ ତୋରଣ। ଜଣେ ସହରବାସୀ ଭାବେ ମୁଁ ଗର୍ବିତ ଓ ଏହା ଯୋଗୁଁ ରାଉରକେଲା ନୂଆ ଏକ ପରିଚୟ ପାଇବାକୁ ଯାଉଛି ବୋଲି ମୋହିନୀବାଳା ଦାସ କହିଥିବା ବେଳେ ଉଦିତନଗର ବାସିନ୍ଦା ରାଜଲକ୍ଷ୍ମୀ ଦାସ କହିଛନ୍ତି ଏବେ ବହୁତ ସୁନ୍ଦର ଲାଗୁଛି ରାଉରକେଲା। ତା ନଜାରାଟା ହିଁ ଗୋଟେ ଅଲଗା ପ୍ରକାର ଲାଗୁଛି ସବୁଆଡ଼େ, ମାନେ ଲାଗୁଛି କି ମୁଁ ରାଉରକେଲାରେ ଆସିକି ବହୁତ ଗର୍ବ ଫିଲ୍ କରୁଛି। ଆଉ ଏମିତି ବି ଆମ ନ୍ୟାସନାଲ୍ ହକି ଷ୍ଟାଡିୟମ୍ ବି ହେଉଛି ଛେନ୍ରେ, ପ୍ଲସ୍ ଏୟାରପୋର୍ଟ ବି ହେଉଛି, ତ ଆହୁରି ଭଲ ଲାଗୁଛି ସ୍ମାର୍ଟ ସିଟି କି ବହୁତ ଦୂର ଦୂରରୁ ବି ଆସିକିନା ଏପଟେ ମତଲବ ଯେତେବେଳେ ସନ୍ଧ୍ୟା ହେଇଯାଉଛି ଏପଟେ ବୁଲିବାର ନଜାରା ବି ଗୋଟେ ଅଲଗା ଟାଇପ୍ର, ରୋଡ଼ରେ ଯେତେ ବି ଯାତ୍ରୀ ଯାଉଛନ୍ତି ବସିବା ପାଇଁ ସ୍ଥାନ ଅଛି ସବୁ ଜାଗାରେ, ମାନେ ଲୋକ ଭାବନ୍ତି କି ଆମେ ଟିକେ ଥକିଗଲେ କେଉଁଠି ଗୋଟେ ରେଷ୍ଟ ନେବୁ ଚାଲିଲା ବେଳେ, ଏବେ ଯେତେବେଳେ ସକାଳ ହଉ କି ସନ୍ଧ୍ୟାବେଳେ ହଉ ଆପଣ ଦେଖିବେ ସବୁବେଳେ ଲୋକମାନଙ୍କର ଭିଡ଼ ରହୁଛି, ଲୋକମାନେ ଯିବା ଆସିବା ବି କରୁଛନ୍ତି, ଆଉ ଗୋଟେ ଭ୍ୟୁ ଦେଖିବାକୁ ଗଲେ ବହୁତ ସୁନ୍ଦର ଦେଖାଯାଉଛି। କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ଯୋଜନାରେ ଦ୍ରୁତଗତିରେ ବଦଳୁଥିବା ଇସ୍ପାତ ନଗରୀ ଆଗାମୀ ଦିନରେ ନୂଆ ଏକ ପରିଚୟ ପାଇବ ଏହି ସମ୍ଭାବନା ସୃଷ୍ଟି ହୋଇଛି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।